ନମସ୍କାର ପ୍ରିୟ ବନ୍ଧୁଗଣ, ଆଜି ଆପଣଙ୍କୁ ଜନ୍ମ କଲା ମାତା ଏବଂ ଗୋମାତା ଭିତରେ ପାର୍ଥକ୍ୟ କ'ଣ, ଅତି ଛୋଟ କମ୍ ସମୟ ଭିତରେ ଆପଣଙ୍କୁ ଏକଥା କହିବି। ଜନ୍ମ କଲା ମା ଆପଣମାନଙ୍କୁ ବା ଗୋଟେ ଶିଶୁକୁ ତା'ର 5 ବର୍ଷ, 4ରୁ 5 ବର୍ଷ ଯାଏଁ କ୍ଷୀର ଦିଏ ଏବଂ ଜନ୍ମ କଲା ମାଆର ଶିଶୁଟି 6 ମାସ ପର୍ଯ୍ୟନ୍ତ କୌଣସି ଖାଦ୍ୟ ଖାଏନି, କେବଳ ଜନ୍ମ କଲା ମାଆର ସ୍ତନପାନୀୟ କରିଥାଏ। କିନ୍ତୁ 5 ବର୍ଷ ପରଠାରୁ ଗୋଟେ ମଣିଷ ବୃଦ୍ଧ ହେଲା ପର୍ଯ୍ୟନ୍ତ, ମଶାଣିକି ଗଲା ପର୍ଯ୍ୟନ୍ତ ସିଏ ଗାଈର କ୍ଷୀର ପାନ କରେ। ବହୁତ ଲୋକ ବିଭିନ୍ନ ଆଡ଼ୁ ଚିନ୍ତା କରିକି ମୋତେ ନିଶ୍ଚୟ କମେଣ୍ଟ ଦେବେ, ମୁଁ ଜାଣିଛି। ପ୍ରକୃତରେ ବାସ୍ତବରେ ଆପଣ ଦେଖିବେ ଗୋମାତା ଆଉ ଜନ୍ମ କଲା ମାତା ଭିତରେ କୌଣସି ଫରକ ନାହିଁ। ଜଣେ ଜନ୍ମ କରୁଛି, ଆଉ ଜଣେ ମାତା ଆମକୁ ଜୀବନ ସାରା ତା'ର କ୍ଷୀରରେ ପୁଷ୍ଟିକର ଖାଦ୍ୟ ଦେଉଛି, ଯାହାକି ସମସ୍ତେ ସକାଳେ ଏବଂ ସନ୍ଧ୍ୟାରେ କ୍ଷୀର ପାନ କରୁଛନ୍ତି। ତେଣୁ ବନ୍ଧୁଗଣ, ଏ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜଣେ ଗୋରକ୍ଷକ ଭାବେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଗୋ ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। କାରଣ ଗୋମାତା ହେଉଛନ୍ତି ଆମ ପ୍ରକୃତରେ ଜଣେ ଜନ୍ମ କଲା ପରି ମାତା ମଧ୍ୟ। ନମସ୍କାର।